चूड़ा भजा खाई खाई आस अर्थ कौन पर चाह रूड़ा भजा पर हम कल करदेवी तथा चूड़ा भजार पगटा के चूड़ा भजा अच्छा शाशु शशुर सब गले बाकी रही किए ଆମର ଆଉ ଚୂଡ଼ା ଭଜା ଆସିବା ଦରକାର ନାହିଁ ମୋର ସବୁ ପାଳିଆ ବାୟକକୁ ତୁ ଗୋଡ଼ ଭାଙ୍ଗି ଦେଉଛି ନାଇଁ ଦରକାର ନାହିଁ ତମର ନାଇଁ କବି କବିଙ୍କି ଆଣିବି ଯେ ମୁଁ ତୁମେ ଦୟା କରିକି ପଚାରୁଛି ରବ ଭାଇ ଏ ନାଚ ତ ଶିଖିତ ହବ କୋଉଠୁ ଶିଖିଲ କଳା ବିନାଶ କେନ୍ଦ୍ରରୁ ମୁଁ ଶିଖିଛି ଏ ରବି ଭାଇ ଆଚ୍ଛା କଣ ଆସିବେ କବିତାର କବି ଯିଏ ତାଙ୍କୁ ବରେଣ୍ୟ ପ୍ରତିଭା ସେ ତାଙ୍କୁ ମୁଣ୍ଡିଆ ମାରିବାକୁ ପଡିବ ସେ କବିଙ୍କ ନାଁ କଣ ରବୀନ୍ଦ୍ର କୁମାର ସାମନ୍ତରାୟ ହଉଛି ରବୀନ୍ଦ୍ର କୁମାର ସାମନ୍ତ ମୁଁ ତ ଏମିତି ଲେଖୁଥିଲି କବିତା ରବୀନ୍ଦ୍ର ନାୟକ ହେଇଥିବେ ହେଲେ ଯିଏ ତ ହଁ ରବୀନ୍ଦ୍ର କୁମାର ସାମନ୍ତ କାହିଁ କହୁଛୁ ହଉ ସେ କବିଙ୍କୁ ନମସ୍କାର ଏଇଠି ମଞ୍ଚ ଉପରେ ନମସ୍କାର ଏଇଟା ବଡ଼ ଦାମୀ କଥା ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।